ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭାଗ୍ୟ ଏମିତି ଏକ ଜିନିଷ କାହାର କେତେବେଳେ ବଦଳିବ କେହି ବି କହିପାରିବେ ନାହିଁ। ଆଉ କାହାର ଭାଗ୍ୟ କେତେବେଳେ ଆଉ କିପରି ଫିଟିବ ସେ କଥା ବା କିଏ କହିବ। ଏହି କଥାଟି କିଛି ଲୋକଙ୍କ କ୍ଷେତ୍ରରେ ଏକଦମ ଠିକ। ସେମାନଙ୍କ ଭାଗ୍ୟ ଗୋଟିଏ ଝଟକାରେ ବଦଳି ଯାଇଛି। ହେଲେ ଅନେକ ଏସବୁ ଉପରେ ଆଦୌ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏମିତି ଅନେକ ଘଟଣା ଅଛି ଯାହା ଶୁଣି ଆପଣ ବିଶ୍ୱାସ ନ କରି ରହିପାରିବେନି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ମତ୍ସ୍ୟଜୀବୀ। ରାତାରାତି ତାଙ୍କ ଭାଗ୍ୟ ଏମିତି ବଦଳିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପଶ୍ଚିମବଙ୍ଗ ଦୀଘା ମୁହାଣରୁ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। ସେମାନେ ମାଛ ପାଇଁ ଜାଲ ପକାଇଥିଲେ ଆଉ ଯେତେବେଳେ ଉପରକୁ ଟାଣିଥିଲେ ସେତେବେଳକୁ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ମତ୍ସ୍ୟଜୀବୀଙ୍କ ଜାଲରେ ଫସିଥିଲା 121ଟି ତେଲିଆ ଶିଳା ମାଛ ଯାହାର ଓଜନ 18 କିଲୋରୁ ଅଧିକ ଥିଲା। ଏହା କିଲୋ ପିଛା 6,500 ଟଙ୍କା ହୋଇଥିବା ବେଳେ 121ଟି ମାଛର ଦାମ ପାଖାପାଖି 2.5 କୋଟିରୁ ଅଧିକ ଥିଲା। ତେବେ ଆପଣ ଭାବୁଥିବେ ଏହି ମାଛରେ ଏମିତି କଣ ଖାସ ଅଛି ଯେଉଁଥିପାଇଁ କି ଏତେ ଦାମ। ଆପଣଙ୍କୁ ଏଠି କହି ରଖୁଛୁ ଯେ ଏହି ତେଲିଆ ଶିଳା ମାଛର ପେଟରେ ଅନେକ ପ୍ରକାରର ଗୁଣାକାରୀ ତତ୍ତ୍ୱ ଅଛି। ଏହି ମାଛକୁ ଅନେକ ଫାର୍ମା କମ୍ପାନୀ ଖୋଜୁଛନ୍ତି। ଏହାଦ୍ୱାରା ଜୀବନ ରକ୍ଷକ ଔଷଧ ତିଆରି ହୋଇଥାଏ। ତେଲିଆ ଶିଳା ମାଛର ଏହି ପ୍ରଜାତି ଗଭୀର ସମୁଦ୍ରରେ ମିଳିଥାଏ। ଥରେ ଭାବନ୍ତୁ ଏହି ଗରିବ ମତ୍ସ୍ୟଜୀବୀଙ୍କୁ କ'ଣ ଜଣାଥିଲା ତାଙ୍କ ଭାଗ୍ୟ ଏମିତି ଖୋଲିଯିବ ବୋଲି। ତା ପୁଣି ଏହି 121ଟି ମାଛରେ ଏତେ ଦାମୀ ମାଛ ଏକାଥରେ ଧରାପଡ଼ିବା କ'ଣ ଭାଗ୍ୟ ନୁହେଁ।